ସାରା ଜଗତର ମୌଡ଼ମଣି କଳା ଠାକୁର ବିଶ୍ୱନିୟନ୍ତା, ଯିଏ ତାଙ୍କ ସଂସ୍ପର୍ଶରେ ଥରଟିଏ ଆସିଛି ଏବଂ ଯିଏ ତାଙ୍କ ପାଖରେ ଆସିକି ପହଞ୍ଚିଛି, ଭକ୍ତିରେ ନିଜକୁ ସମର୍ପି ଦେଇଛି ଏବଂ ଯେତେବେଳେ ସେ ଦେଶରେ ହେଉ ବା ବିଦେଶରେ ହେଉ ଯାଇକି ନିଜକୁ ପ୍ରତିପାଦିତ କରିଛି, ସେତେବେଳେ ସେ ମହାପ୍ରଭୁଙ୍କ ଚିନ୍ତା ଚେତନାକୁ ନିଜ ସାଙ୍ଗରେ ହିଁ ରଖିବାକୁ ଚାହିଁଛି, ତେବେ ନିଶ୍ଚିତ ପକ୍ଷରେ ଆମେ ଆଜି ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆଜି ମହାପ୍ରଭୁଙ୍କର ସେ ବିଶ୍ୱରେ ଏତେ ପ୍ରଚାର ଏତେ ପ୍ରସାର ରହିଛି ଏବଂ ସବୁ ଭକ୍ତ ଚାହାନ୍ତି କେମିତି ଭାବରେ ମହାପ୍ରଭୁଙ୍କର ସେ ପ୍ରଚାର ପ୍ରସାର କରିବୁ, ତାଙ୍କ ସଂସ୍କୃତିକୁ ଆପଣେଇବୁ। ଇଏ ଯେଉଁ ପୁରା ଟ୍ରେଣ୍ଡ ଏବେ ଦେଖିଥିବେ ଏବଂ ସବୁଠୁ ବଡ଼ କଥା କହିବି, ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଶ୍ରୀ ଜଗନ୍ନାଥ ସୋସାଇଟି UKରେ ସେ ଅଛନ୍ତି ଦାୟିତ୍ୱରେ, ଏବଂ ଆମେ ଡକ୍ଟର ପ୍ରକାଶ ଦେଙ୍କ କଥା କହୁଛୁ, ଯିଏକି ଏଇ ନିକଟରେ ଜଗନ୍ନାଥ ମନ୍ଦିର କରିବାକୁ ଯାଉଛନ୍ତି ଲଣ୍ଡନରେ। ଏବଂ ସବୁଠୁ ବଡ଼ କଥା ହେଲା, ସିଏ ଚଳିତ ଥର ରଥଯାତ୍ରା ମଧ୍ୟ କରିଛନ୍ତି ଏବଂ ମହାପ୍ରଭୁଙ୍କର ସଂସ୍କୃତିକୁ ସେଠି ମଧ୍ୟ ସୁଦୂର ଭାବରେ ପ୍ରଚାର ପ୍ରସାର କରିଆସୁଛନ୍ତି। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସ ତରଫରୁ। ଏବଂ ଯେହେତୁ ମହାପ୍ରଭୁଙ୍କର ଜଣେ ଭକ୍ତ ହିସାବରେ ଆପଣ ଏତେ ବଡ଼ କଥା କରୁଛନ୍ତି, ଆମେ ଖାଲି ଏତିକି ପଚାରିବୁ, ଇଏ ଭାବନା କେବେଠୁ କେମିତି, ଆଉ ଏ ଯେଉଁ ଶ୍ରୀ ଜଗନ୍ନାଥ ସୋସାଇଟି ୟାର ଯେଉଁ ପରିକଳ୍ପନା ଇଏ କେମିତି? ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କର, ମୋର ଜଗନ୍ନାଥଙ୍କର ଭକ୍ତବୃନ୍ଦଙ୍କୁ ମୋର ସାଦର ପ୍ରଣାମ। ଫ୍ରମ୍ ପୁରୀର ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସାମ୍ନାରେ ଆଜି ଦର୍ଶନ କରି ମୁଁ ଯେତେବେଳେ ବାହାରକୁ ଆସୁଛି, ମୋର ମନ ବହୁତ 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 ଉଦ୍ବୋଧିତ। ଆଉ ଶ୍ରୀ ଜଗନ୍ନାଥ ସୋସାଇଟି UK ବିଷୟରେ ମୁଁ ଯାହା କହିବା ପାଇଁ ଚାହୁଁଛି, ସେଇଟା ଗୋଟେ ଏଇ ଯେଉଁ କୋଭିଡ଼୍ର ମହାମାରୀ ଭିତରେ ସେଇଟା ପ୍ରକଳ୍ପ ହୋଇଥିଲା, କିଛି ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ନେଇ ଆମେ ଗୋଟେ ସୋସାଇଟି ବନେଇଲୁ। 2020ରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ନେଇକି ଶ୍ରୀମନ୍ଦିର, ସେଇଠି ଗୋଟେ ରାମ ମନ୍ଦିର ଅଛି ଇନ୍ ଲଣ୍ଡନ, ୱି ହାଭ୍ ଏଷ୍ଟାବ୍ଲିଶ୍ଡ। ଏବେ ଆମେ ପ୍ରୟାସ କରୁଛୁ କି ଡେଡିକେଟେଡ୍ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ବନେଇବା ପାଇଁ ଲଣ୍ଡନରେ, ଯେଉଁଟା ଆପଣମାନେ ସମସ୍ତେ ଶୁଣିଥିବେ। ଆଉ ଏବେ ସେଇଟା ନିୟର୍ଲି ଆମର ଜଣେ ପ୍ରମୁଖ ଦାତା ଶ୍ରୀ ବିଶ୍ୱନାଥ ପଟ୍ଟନାୟକ ଜୀ ଯେହେତୁ ରାଜି ହୋଇଛନ୍ତି ଦାନ ଦେବା ପାଇଁ, ଆମେ ସେଇଟା ପ୍ରୟାସ କରୁଛୁ। ବଟ୍ ମୋର ଇମ୍ପୋର୍ଟାଣ୍ଟ, ମୁଁ ଆଇ ୱିଲ୍ ସେ କି ଆମର ସେଇଠିକାର ଯେଉଁମାନେ ଓଡ଼ିଆ ଭକ୍ତ କିମ୍ବା ଜଗନ୍ନାଥ ଡିଭୋଟିମାନେ ଅଛନ୍ତି, ତାଙ୍କୁ ନେଇକି କମ୍ୟୁନିଟି କେମିତି ଯୋଡ଼ାଯାଏ ସେଇଟା ଆମେ ପ୍ରୟାସ କରୁଛୁ ରଥଯାତ୍ରା ଦ୍ୱାରା। ଆମେ ଏଥର ସେକେଣ୍ଡ ଟାଇମ୍ ବହୁତ ବଡ଼ ଧୁମ୍ଧାମ୍ରେ ରଥଯାତ୍ରା କରିଥିଲୁ। ପୁରୀରେ ଯେମିତି ଭାବରେ ପ୍ରୟାସ ହୁଏ ରଥଯାତ୍ରା ହେବା ପାଇଁ, ଆମେ ସେଇଠି ସେମିତି କରିଛୁ। ଆଉ ବହୁତ ଜଣ ଲୋକ ସେଠି ଜଏନ୍ କରିଛନ୍ତି, ଆଉ ସମସ୍ତଙ୍କର ଏକଦମ ଉଲ୍ଲାସ ଭରି ଯାଇଛି। ଜଗନ୍ନାଥଙ୍କର ଯେଉଁ ଡିଭୋସନ ସେଇଟା ବହୁତ ବଡ଼ ଆକାରରେ ଆସିଛି। ସୋ ହୋପ୍ଫୁଲି ଆମେ ଫ୍ୟୁଚର୍ରେ ଆପଣଙ୍କୁ ବହୁତ ପଜିଟିଭ୍ ନ୍ୟୁଜ୍ ସେୟାର କରିବୁ କି ଜଗନ୍ନାଥଙ୍କର ଭବ୍ୟ ମନ୍ଦିରଟେ ଲଣ୍ଡନରେ ହେବା ପାଇଁ ରେଡ଼ି ହୋଇଯାଇଛି। ଲଣ୍ଡନରେ ଗୋଟିଏ ମନ୍ଦିର ହେଉଛି ଏବଂ ଆହୁରି ବି ପ୍ରଚାର ପ୍ରସାର ହେବ ମହାପ୍ରଭୁଙ୍କର, ଯାହାଙ୍କ ପାଇଁକି ଏ ସଂସାର ପୁରା, ଯେମିତି କୁହାଯାଏ କି ସମସ୍ତେ ଏଇଠିକି ଆସିବାକୁ ଥରେ ନା ଥରେ ଚାହାନ୍ତି, କିନ୍ତୁ ଆପଣ ସେଠି ମନ୍ଦିରଟିଏ କରିବେ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେବ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପି ଦେବେ। କିନ୍ତୁ ଟିକିଏ ଜାଣିବାକୁ ଚାହିଁବୁ, ଯେତେବେଳେ ଶ୍ରୀ ଜଗନ୍ନାଥ ସୋସାଇଟିର ପରିକଳ୍ପନା କଲେ, କେମିତି ଭାବରେ ତା'ର ପରିକଳ୍ପନା ହେଲା, ମୋ ସବୁଠୁ ବଡ଼ କଥା ହେଲା ଇଏ ଯେଉଁ ସଂସ୍କୃତି, ୟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ତାଙ୍କ ସହିତ ସେୟାର କରିବା, ତାଙ୍କ ଭିତରେ ସେଇ ଚିନ୍ତା ଚେତନା ଜାଗ୍ରତ କରିବା, ମହାପ୍ରଭୁଙ୍କର ସେ କଥାଗୁଡ଼ାକୁ ତାଙ୍କ ଭିତରେ କ୍ରିଏଟ୍ କରାଇବା ବା ତାଙ୍କ ପାଖରେ ନେଇ ପହଞ୍ଚାଇବା, ଯାହାକୁ ସେମାନେ ବିଶ୍ୱାସ କରିଥିବେ ଅଙ୍ଗେ ନିଭେଇଥିବେ, କେମିତି ଭାବରେ ଏଇଟା ମାନେ କରିଥିଲେ ଆପଣ? ନାଇଁ, ଆମେ ତ ଛୋଟବେଳରୁ ଏଇ ଓଡ଼ିଶାରେ ବଢ଼ିଛୁ, ତେଣୁ ଆମେ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ଅଲରେଡ଼ି ଜାଣିଛୁ। କିନ୍ତୁ ଆମର ମୋର ଫୋକସ୍ ଇଜ୍ କି ଆମର ପିଲାମାନଙ୍କର, ଯେଉଁ ଛୋଟ ଛୋଟ ପିଲାମାନଙ୍କର ସେକେଣ୍ଡ ଜେନେରେସନ୍, ଯେଉଁମାନେ ୟୁରୋପରେ ରହୁଛନ୍ତି, ଲଣ୍ଡନରେ ରହୁଛନ୍ତି, UKରେ ରହୁଛନ୍ତି, ସେମାନଙ୍କର କେମିତି ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଆସିବ, ଜଗନ୍ନାଥଙ୍କ ପ୍ରତି ଡିଭୋସନ୍ ଆସିବ, ସେଇଟା ସେ ପ୍ରୟାସ କରିବା ପାଇଁ ଆମେ ଏଇ ଏଇ ଯେଉଁ ସୋସାଇଟି କ୍ରିଏଟ୍ କରିଛୁ। ଆଉ ଭବ୍ୟ ମନ୍ଦିର ହେଲେ ଆମର ସବୁ ପ୍ରକାର ଡିଭୋଟି ଅଲ୍ ଓଭର୍ ଦି ୱାର୍ଲଡ଼ ଆସିବେ, କିନ୍ତୁ ଆମମାନଙ୍କର ପ୍ରୟାସ ପିଲାମାନେ କେମିତି କନେକ୍ଟ ହେବେ। ଆଜି ଜଣେଇଲେ ଯେ ଆଜି ତାଙ୍କରି ପୁଣି ଏକ ମନ୍ଦିର କରିବାକୁ ଯାଉଛନ୍ତି, ଆଜି ତାଙ୍କୁ ଜଣେଇଲେ
डेफिनेटली महाप्रभु पाखे गुहारी कि आम केते शीघ्र आम मानू भगवान दया करतु कि से निजे आसिकी लंडन रे गोटे भव्य मंदिर रे बसियापाई तांकु आमे गुहारी जनईचु जेतेबेले आमर प्रथमे प्रतिष्ठा करथिलु श्रीराम मंदिर साउथल रे आज्ञामाळ नेइकी जाइथिलु आउ भगवान को आमे सेठी प्रतिष्ठा करथिलु। मु कहिबी कि जेबेठु आमे प्रतिष्ठा कलुनि आज भितरे प्रत्येक दिन नियर अबाउट 1000 रु 1500 लोक सेठी महाप्रभु को दर्शन करुछन्ति जोटा आम पाई बहुत सौभाग्य। ओडिशा रो जो गर्व गौरव जो आमर प्रिजाइडिंग डेटी हिसाब रे आमे जगन्नाथ को मानुचु से एबे लंडन रे समस्त को दर्शन दौंस से आमे गोटे भव्य मंदिर करी आउरी बहुत सुंदर आकार रे एंटायर यूरोप को प्रेजेंट करिया पई चाहूछु। जाने को चाहिबू जेहेतु अनेक एबे अभिजोग भी आसुछि जमीक आम देखुचे इस्कन हो बा ये होने टे रिचुआल्स गुड़ाक मानुना टाइमिंग रे एपट सेपट करोटना कौटी भूलभाल भटका करपण तो निश्चित भाव से थे सचेतन थे से सब कुछ मानुवे। अच्छा से विषय कौन कह कि गजपति महाराज श्री दिव्य सिंह देवजी एवं लंडन जा 6 वीक से रहीकि आम को गाइड करें तांकोटु जेते प्रकार यू नो एडवाइस नहीं आम केमती रिचुआल को फॉलो करिवु केमती यू नो मिनिमम डेकोरम मेंटेन करिवु श्रीमंदिर जहाँ रीति रिवाज जमती चली अनुसार आम से डेफिनेटली चेष्टा कर प्रतिक्रिया खाली जानवाक चाहिबू जे आपण जितेबले एत कथा कर महाप्रभु प्रति एत समर्पित के जीवन एमती किसी अनुभूति आसी अनेकर अनुभूति थाए महाप्रभु चमत्कारिता को अनुभव कर था अंगे निभती किसी घटना जब अच्छी आप सेयार टे करेंगे। मुझर एक्सपीरियंस एति कहवाई चाहूँगी कि महाप्रभु दया अच्छी कि सी आज पुणी थे मत टाणी आने मुठिकार जनरल सेक्रेटरी अच्छी किंतु यही मु आसवापी चेष्टा करी जो प्रथम जिते आसली फास्ट प्लां करी किंतु मु जगन्नाथ ना नहीं कि बर्तमान वृंदावन दर्शन कली काशी दर्शन कली बर्तमान जगन्नाथ धाम दर्शन कली विदिन 3 डेज तो ताठू आउ बड़ी चमत्कार किसी है न पारे तो मु भगवान को एतिकी प्रार्थना करुची कि आमको सुदूर लंडन रे जेते शीघ्र हम भव्य मंदिर टे गढ़ापी यू नो तांकर डेफिनेटली रहू श्रद्धा सत्संग टाइप रो आमे ट्राई करुचु जेते शीघ्र हो पार से आमको भव्य मंदिर टे कर गढ़ दिंतु। से चमत्कारी ठाकुर चमत्कार को अनुभव करे आशा करवा निश्चित भाव में महाप्रभु पाखे प्रार्थना करवा श्रीजगन्नाथ सोसाइटी एवं डॉक्टर प्रकाश दे जो कल्पना करो भव्य मंदिर रूपरेख जो परिकल्पना करूब शीघ्र सफल हो। पुरी रु वीडियो जर्नालीस्ट सनातन सह प्रियदर्शन महांती अर्गस न्यूज़।